ମା ବାଳକୁମାରୀ ପାହାଡ଼ ଉପରେ ଶକ୍ତିର ଜାଗ୍ରତ ରୂପ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର କେ ନୂଆଗାଁ ନିକଟରେ ଅବସ୍ଥିତ ଏହି ପବିତ୍ର ପୀଠ ନୀଳ ଆକାଶକୁ ଛୁଉଁଥିବା ସବୁଜ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ମା ବାଳକୁମାରୀ ବିରାଜମାନ କରନ୍ତି। ଐତିହାସିକ ଓ ପୌରାଣିକ କାହାଣୀ ଲୋକକଥା ଅନୁଯାୟୀ ମା ବାଳକୁମାରୀ ହେଉଛନ୍ତି ଚିକିଟିର ରାଜବଂଶର ଇଷ୍ଟଦେବୀ। ବହୁ ପୁରାତନ କାଳରୁ ରାଜାମାନେ ଯୁଦ୍ଧକୁ ଯିବା ପୂର୍ବରୁ କିମ୍ବା କୌଣସି ଶୁଭକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମାଙ୍କ ଆଶୀର୍ବାଦ ନେଉଥିଲେ। ମାଙ୍କ ମୂର୍ତ୍ତି ଏଠାରେ ଏକ ଶିଳାଖଣ୍ଡ ରୂପରେ ପୂଜା ପାଆନ୍ତି, ଯାହାଙ୍କୁ ମା ବାଳକୁମାରୀ ବା ଶିଶୁକନ୍ୟା ରୂପରେ କଳ୍ପନା କରାଯାଏ। କୁହାଯାଏ ଯେ ଯେତେବେଳେ ଚିକିଟି ଅଞ୍ଚଳରେ କୌଣସି ବିପଦ ଆସେ, ମା ନିଜେ ସ୍ୱପ୍ନାଦେଶ ଦେଇ ସ୍ଥାନୀୟ ଲୋକଙ୍କୁ ସଚେତନ କରିଦିଅନ୍ତି। ଭକ୍ତଙ୍କ ବିଶ୍ୱାସ ଯେ ଏଠାକୁ ଯେଉଁମାନେ ନିଷ୍ଠାର ସହ ମାନସିକ କରି ଆସନ୍ତି, ମା ତାଙ୍କ ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ଯାତ୍ରାର ଅନୁଭୂତି 1200 ପାହାଚ। ମାଙ୍କ ପୀଠକୁ ଯିବା ପାଇଁ ଭକ୍ତଙ୍କୁ ପ୍ରାୟ ଧନଧଦରୁ ଅଧିକ ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ପାହାଚ ଚଢ଼ିବା ସମୟରେ ଚାରିପଟର ଦୃଶ୍ୟ ଏତେ ସୁନ୍ଦର ଯେ ଶରୀରର ଥକ୍କାପଣ ଆପେ ଆପେ ଦୂର ହୋଇଯାଏ। ଉପରୁ ଦୃଶ୍ୟ ପାହାଡ଼ ଉପରୁ ଯେତେବେଳେ ଆପଣ ତଳକୁ ଦେଖିବେ, ଗଞ୍ଜାମର ଛୋଟ ଛୋଟ ଗାଁ, ସବୁଜ ଶସ୍ୟକ୍ଷେତ ଏବଂ ଦୂରରେ ଦେଖାଯାଉଥିବା ସମୁଦ୍ରର ଅସ୍ପଷ୍ଟ ନୀଳରେଖା ମନକୁ ଆନ୍ଦୋଳିତ କରିଦିଏ। ମୁଖ୍ୟ ପର୍ବପର୍ବାଣୀ ସଂକ୍ରାନ୍ତି ଓ ମଙ୍ଗଳବାର। ଏହି 2 ଦିନରେ ମାଙ୍କ ପୀଠରେ ସବୁଠୁ ଅଧିକ ଭକ୍ତଙ୍କ ସମାଗମ ହୁଏ। ମହାବିଷୁବ ସଂକ୍ରାନ୍ତି ଏଠାରେ ମାଙ୍କ ପାଖରେ ବଡ଼ ଧରଣର ଯାନି ଯାତ୍ରା ଅନୁଷ୍ଠିତ ହୁଏ, ଯେଉଁଠି ଆଖପାଖର ବହୁ ଗାଁର ଲୋକେ ଏକତ୍ରିତ ହୁଅନ୍ତି। ଆଖପାଖ